ଭାବୁଥିଲି ତାକୁ ଭଲ ପାଇଲା ପରେ ମୋ ଜୀବନ ବଦଳିଯିବ, କିନ୍ତୁ ମୋ ଜୀବନ ଅନ୍ଧାର ହେଇଗଲା। କେବେ ବି କୋଉ ଝିଅକୁ ଏତେ ହୃଦୟରେ ଭଲ ପାଆନ୍ତୁନି ସାଙ୍ଗମାନେ, ଜୀବନଟା ବର୍ବାଦ ହେଇଯିବ, ଅନ୍ଧାର ହେଇଯିବ। ଆଜିଠାରୁ ମୁଁ ଆଉ କୋଉ ଝିଅକୁ ଭଲ ପାଇବିନି, କୋଉ ଝିଅକୁ ଚାହିଁବିନି, ଆଉ କୋଉ ଝିଅକୁ ଭଲ ବି ପାଇବିନି, ଦେଲେନି। ଯେବେ ପଚାରିବ ମୁଁ କହିବି ଆପଣମାନେ ଖାଲି ସିଙ୍ଗଲ। ସତରେ ସାଙ୍ଗମାନେ, ଝିଅମାନଙ୍କୁ ଆଉ ବିଶ୍ୱାସ ନାହିଁ। ତମକୁ ତମ ଲାଇଫରେ ଭଲ ଝିଅ ମିଳିପାରନ୍ତି, କିନ୍ତୁ ମୋ ଲାଇଫରେ ମତେ ଭଲ ଝିଅ କେବେ ମିଳିବେନି। ଭଲ ଝିଅ ମିଳିଲେ ମଧ୍ୟ ସେ ମତେ ଅଧା ବାଟ ସାଙ୍ଗି ପଳେଇ ଯିବେ। କାହିଁକି ନା ମୋ ପାଖରେ ଟଙ୍କା ପଇସାର ବହୁତ ଅଭାବ, କିନ୍ତୁ ଭଲ ପାଇବାର ଉଣା ନାହିଁ, କିନ୍ତୁ ଟଙ୍କା ପଇସାର ବହୁତ ଉଣା। ସେଥିପାଇଁ ସମସ୍ତେ ମତେ ଅଧା ବାଟ ଚାଳି ପଳେଇବେ।